ନମସ୍କାର, ମୁଁ ସଙ୍ଗୀତା। ଆପଣ ଦେଖୁଛନ୍ତି ମୋଟିଭେସନାଲ ସଙ୍ଗୀତା ୟୁଟ୍ୟୁବ୍ ଚ୍ୟାନେଲ୍। ଆଜିର ଭିଡ଼ିଓରେ ଆମେ ଜାଣିବା କେଉଁ ସୁନ୍ଦର ଉପାୟକୁ ଅବଲମ୍ବନ କଲେ ଆମେ ନିଶ୍ଚୟ ଧନୀ ହୋଇପାରିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣ ଯଦି ମୋ ଚ୍ୟାନେଲକୁ ପ୍ରଥମ ଥର ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ଲାଇକ୍, କମେଣ୍ଟ ଏବଂ ସେୟାର କରିବା ପାଇଁ ଭୁଲନ୍ତୁ ନାହିଁ। ଆପଣଙ୍କର ଗୋଟିଏ ଗୋଟିଏ ଲାଇକ୍ ଏବଂ କମେଣ୍ଟ ହିଁ ମୋତେ ନୂତନ ଭିଡ଼ିଓ ପ୍ରସ୍ତୁତ କରିବାରେ ଉତ୍ସାହ ଯୋଗାଇଥାଏ। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଟଙ୍କା ସମସ୍ତେ ରୋଜଗାର କରନ୍ତି, ତଥାପି କ'ଣ ପାଇଁ ଦେଖାଯାଏ କିଛି ଲୋକ ଟଙ୍କା ରୋଜଗାର କରି ଧନୀ ହେବାରେ ଲାଗନ୍ତି, ମାତ୍ର ଆଉ କିଛି ଲୋକ ରୋଜଗାର କଲେ ବି ଧନୀ ହୋଇପାରନ୍ତିନି। ଏଇ କଥା ବେଳେବେଳେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ ଲାଗେ। ଆପଣ ବି ଆପଣଙ୍କ ଜୀବନରେ ଏମିତି ଘଟଣା ନିଶ୍ଚୟ ଦେଖିଥିବେ। ବିଶ୍ୱର ପ୍ରତିଷ୍ଠିତ ବିଜନେସମ୍ୟାନ୍ ବିଲ୍ ଗେଟ୍ସକୁ ଜଣେ ଟିଭି ଆଙ୍କର ପ୍ରଶ୍ନ କରିଥିଲା, ସାର୍, ଆପଣ କେମିତି ଏତେ ଧନୀ ବ୍ୟକ୍ତି ହୋଇପାରିଲେ, ଏହାର ରାଜ କୁହନ୍ତୁ। Will Gates ସାଙ୍ଗେ ସାଙ୍ଗେ ନିଜ ପାଖରେ ଥିବା ଏକ ବ୍ଲାଙ୍କ ଚେକ୍କୁ ବାହାର କରି ଆଙ୍କର ଜଣକୁ ଦେଇଥିଲେ ଆଉ କହିଥିଲେ, ନିଅ, ଏ ବ୍ଲାଙ୍କ ଚେକ୍ରେ ଯାହା ଇଚ୍ଛା ଆମାଉଣ୍ଟ ଭର ଆଉ ତୁମେ ବି ଧନୀ ହୋଇଯିବ। ମାତ୍ର ଆଙ୍କର ଜଣକ ଚେକ୍ ନେବା ପରିବର୍ତ୍ତେ ତିନିଥର ସେମ୍ କ୍ୱେଶ୍ଚିନ୍କୁ ରିପିଟ୍ କରିଥିଲା। ଏହି ସମୟରେ ବିଲ୍ ଗେଟ୍ସ କହିଥିଲେ, ମୁଁ ଦେଇଥିବା ଚେକ୍ ଯଦି ତୁମେ ନେଇଥାନ୍ତ, ତୁମେ ବି ବିଶ୍ୱର ଧନୀ ଆଙ୍କର ହୋଇପାରିଥାନ୍ତ, ମାତ୍ର ତୁମେ ନେଲନି। କହିବାର ଅର୍ଥ, ଜୀବନରେ ଆସିଥିବା ପ୍ରତିଟି ଅପରଚ୍ୟୁନିଟିକୁ ବା ସୁଯୋଗକୁ ଯିଏ ପ୍ରପର ୟୁଟିଲାଇଜ୍ କରିପାରେ, ସେ ନିଶ୍ଚୟ ଧନୀ ହୋଇପାରେ। ବିଲ୍ ଗେଟ୍ସ କହିଥିଲେ, ମୁଁ ମୋ ଜୀବନରେ ଆସୁଥିବା ସୁଯୋଗର ୟୁଟିଲାଇଜ୍ କରିଥିବାରୁ ମୁଁ ଆଜି ଧନୀ ହୋଇପାରିଛି। ସେଥିପାଇଁ ଆପଣ ଆପଣଙ୍କ ଜୀବନରେ ଆସିଥିବା ପ୍ରତ୍ୟେକଟି ସୁଯୋଗକୁ ସୁବିନିଯୋଗ କରନ୍ତୁ, ଦେଖିବେ ଆପଣ ନିଶ୍ଚୟ ସଫଳ ହେବେ। ସେହିଭଳି ଧନୀ ହେବାର ସେକେଣ୍ଡ ଷ୍ଟେପ୍ ହେଉଛି ନିଜର ସ୍କିଲ୍କୁ ବୁଝି କ୍ୟାରିୟର ଗଢ଼ନ୍ତୁ। ଯେମିତି ବହୁତ ପିଲା ଅଛନ୍ତି ଯେଉଁମାନେ ପାଠପଢ଼ାରେ ପଛୁଆ, ମାତ୍ର ପ୍ୟାରେଣ୍ଟସ୍ ତାଙ୍କୁ କୁହନ୍ତି ତୁ ଡକ୍ଟର ହବୁ। ସେମିତି କରନ୍ତୁନି। ଯାହା ବି କରନ୍ତୁ, ଛୋଟରୁ ଛୋଟ କାମ କରନ୍ତୁ, ମାତ୍ର ନିଜର ଦକ୍ଷତା ଅନୁସାରେ କରନ୍ତୁ, ଅନ୍ୟଥା ଆଗକୁ ଯିବା କଷ୍ଟ ହୋଇପାରେ। ସବୁବେଳେ ନିଜ ଭିତରେ ଥିବା କ୍ୱାଲିଟି ଏବଂ ଦକ୍ଷତାକୁ ଚିହ୍ନନ୍ତୁ ଏବଂ ସେଇ ଦିଗରେ ନିଜ କ୍ୟାରିୟର ବନାନ୍ତୁ। ଦେଖିବେ ଆପଣ ନିଶ୍ଚୟ ଆଗକୁ ଯାଇପାରିବେ ଏବଂ ନିଜର ନାଁକୁ ମଧ୍ୟ ପ୍ରତିଷ୍ଠିତ କରିପାରିବେ। ଧନୀ ହେବାର ଆଉ ଏକ ସୁନ୍ଦର ଉପାୟ ହେଉଛି ପଇସାର ସଦୁପଯୋଗ କରିବା। ଚାଲନ୍ତୁ ସେଇ ପରିପ୍ରେକ୍ଷୀରେ ମୁଁ ଆପଣଙ୍କୁ ଏକ ସୁନ୍ଦର ଉଦାହରଣଟେ ଦେବି। ଗୋଟେ ଅଫିସରେ ସେମ୍ ସାଲାରୀ, ସେମ୍ ପୋଷ୍ଟରେ ଥିବା ଦୁଇ ଜଣ ଲୋକ ଥିଲେ, ମାତ୍ର ଜଣେ ବହୁତ ଧନୀ ହେଇଥିଲା, ଆଉ ଜଣେ କିନ୍ତୁ ସେଭଳି ହୋଇପାରିନଥିଲା। ଏମିତି କ'ଣ ପାଇଁ ହୁଏ? ଆପଣଙ୍କ ମନରେ ତ ନିଶ୍ଚୟ ପ୍ରଶ୍ନ ଆସୁଥିବ, ଏପରି କ'ଣ ପାଇଁ ହେଲା? ଏହାର କାରଣ ଜାଣନ୍ତି? ପ୍ରଥମ ଲୋକଟି ଯିଏକି ନିଜ ସାଲାରୀକୁ ପ୍ରପର ୟୁଟିଲାଇଜ୍ କଲା। ଏହାର ଅର୍ଥ ହେଉଛି ପ୍ରଥମ ପିଲାଟି ନିଜ ଟଙ୍କାର ବା ନିଜ ସାଲାରୀର ପ୍ରପର ମ୍ୟାନେଜମେଣ୍ଟ କଲା। ସେ ନିଜ ଟଙ୍କାରେ ଆର୍ ଡି, ଏଲ୍ I C, property, gold bond ଏସବୁ ତିଆରି କଲା। ମାତ୍ର ଦ୍ୱିତୀୟ ପିଲାଟି ନିଜ ଟଙ୍କାକୁ ପ୍ରପର ମ୍ୟାନେଜମେଣ୍ଟ ନ କରି ଅଏସ ଆରାମରେ ଦିନ କାଟିବାକୁ ଲାଗିଲା। ନୂଆ ଗାଡ଼ି, ନୂଆ ପ୍ୟାଣ୍ଟ ସାର୍ଟ, ପାର୍ଟି ମସ୍ତି ଏସବୁରେ ନିଜକୁ ବୁଡ଼ାଇ ରଖିଲା। କିଛି ଦିନ ପରେ ଦେଖାଗଲା ପ୍ରଥମ ପିଲାଟି ଯିଏକି ନିଜର ଟଙ୍କାକୁ ଆସେଟ୍ରେ ପରିଣତ କରୁଥିଲା ବା ପ୍ରପର୍ଟିରେ ୟୁଟିଲାଇଜ୍ କରୁଥିଲା, ଦିନକୁ ଦିନ ସେ ଧନୀ ହେବାରେ ଲାଗିଲା। ମାତ୍ର ଦ୍ୱିତୀୟ ପିଲାଟି ସେପରି ହେଇପାରିନଥିଲା। ତ ଆପଣ ଏକଥାରୁ କ'ଣ ବୁଝୁଛନ୍ତି? ଆପଣ ଆପଣଙ୍କ ଟଙ୍କାର ପ୍ରପର ୟୁଟିଲାଇଜ୍ କରନ୍ତୁ, ସେଇ ଟଙ୍କା ହିଁ ଆପଣଙ୍କୁ ଆଗକୁ ଯିବାରେ ନିଶ୍ଚୟ ସାହାଯ୍ୟ କରିବ। ଆପଣ ଏହି କଥାରୁ ନିଶ୍ଚୟ ବୁଝିପାରିଥିବେ, ଜଣେ ରୋଜଗାର କଲେ କେବେ ମଧ୍ୟ ଧନୀ ହୋଇପାରିନଥାଏ। ଜଣେ ଯଦି ଟଙ୍କାର ସୁବିନିଯୋଗ କରିଥାଏ, ସେ ନିଶ୍ଚୟ ଧନୀ ହୋଇଥାଏ। ଆଶା କରୁଛି ଏହି ତଥ୍ୟ ଗୁଡ଼ିକ ଆପଣଙ୍କୁ ନିଶ୍ଚୟ ପସନ୍ଦ ଆସିବ। ଆପଣ ଆପଣଙ୍କ ଜୀବନରେ ମଧ୍ୟ ଏହି ତଥ୍ୟକୁ ଲଗାଇବା ଆରମ୍ଭ କରନ୍ତୁ, ଦେଖିବେ ଆପଣ ମଧ୍ୟ ଆପଣଙ୍କ ଜୀବନରେ ନିଶ୍ଚୟ ଆଗକୁ ଯିବେ। ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଥାଏ, ତେବେ ଲାଇକ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ଏହି ଭିଡ଼ିଓକୁ ନେଇ ଆପଣଙ୍କ ଭିତରେ ଯଦି କିଛି ପ୍ରଶ୍ନ ଥାଏ, ଆପଣ କମେଣ୍ଟ ବକ୍ସରେ ଲେଖନ୍ତୁ। ଏହାର ଉତ୍ତର ମଧ୍ୟ ମୁଁ ଆପଣଙ୍କୁ ନିଶ୍ଚୟ ଦେବି। ଭିଡ଼ିଓଟି କିପରି ଲାଗିଲା କମେଣ୍ଟ କରି ଜଣାଇବାକୁ ଭୁଲନ୍ତୁ ନାହିଁ। ଆପଣଙ୍କର ଗୋଟେ ଗୋଟେ କମେଣ୍ଟ ଏବଂ ଲାଇକ୍ ମୋତେ ନୂତନ ଭିଡ଼ିଓ ପ୍ରସ୍ତୁତ କରିବାରେ ସାହାଯ୍ୟ କରେ। ଆପଣମାନଙ୍କ ସହ ପୁଣି ଦେଖାହବ ଆଉ ଏକ ନୂଆ ଭିଡ଼ିଓ ସହ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।